ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଆମର ୟୁଟ୍ୟୁବ୍ ସେସନ୍ର ଗୋଟେ ଇମ୍ପୋର୍ଟାଣ୍ଟ ବିଷୟକୁ ନେଇକରି। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ୱିଶ୍ ଜଣାଇବି ହାପି ରିପବ୍ଲିକ୍ ଡେ। ଏଇଟା ଆମର 76th happy ମାନେ ରିପବ୍ଲିକ୍ ଡେ ଆମେ କହିପାରିବା। ତ ଏ ଡେରେ ଆମେ କ'ଣ ଆଜି ମାନେ ଦେଖିବା ଯେ ଯେଉଁ ଆପଣଙ୍କର ଏସ୍ଏସ୍ବି ଯେଉଁ ଅଛ ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଛି, ସିଏ ଆମର କ'ଣ ନା ଏକ୍ଜାମ୍ କଣ୍ଡକ୍ଟ କରନ୍ତି, ସେଇଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ମୁଖ୍ୟ ବିଷୟବସ୍ତୁ ହେଉଛି କ'ଣ ନା ଏସ୍ଏସ୍ବିର ଯେଉଁ ପିଜିଟି ଏକ୍ଜାମ୍ ହେଇଥିଲା, 2 ମାସ ପରେ ହେଲାଣି, କିନ୍ତୁ ତଥାପି ରିଜଲ୍ଟର କୌଣସି ଆମେ ମାନେ ଅପଡ଼େଟ୍ ଦେଖିପାରୁନାହାନ୍ତି। ତ ଏ ବିଷୟରେ ଆମକୁ ଗୋଟେ ଦୃଢ଼ ଭାବରେ ଗୋଟେ ମନକୁ ମାନେ ବୁଝେଇକିରି ଆଗକୁ ବଢ଼ିବାର ଅଛି। ତ ରିଜଲ୍ଟ କେବେ ଆସିବ, ରିଜଲ୍ଟ କାହିଁକି ଡିଲେ ହେଉଛି ଏବଂ ରିଜଲ୍ଟ ପାଇଁ ଆମେ କ'ଣ କରିପାରିବା ଆମ ଥ୍ରୋରୁ, ତ ସେ ବିଷୟରେ ଆମେ ଯଦି ବୁଝିବା, ଆମେ ତ ଗୋଟେ କଥା କହିପାରିବା ଏଇଠି ଯେ ରିଜଲ୍ଟ ଡିଲେ ହେବାର କାରଣ କ'ଣ? କାରଣ ତ ବିଭିନ୍ନ ଲୋକ ବିଭିନ୍ନ କଥା କହିଦେବେ, କିନ୍ତୁ ଥରେ ନିଜେ ଆମକୁ ବୁଝିବାର ଅଛି ଯେ ରିଜଲ୍ଟ କାହିଁକି ଡିଲେ ହେଉଛି। ତ ସେଥିପାଇଁ ଆମକୁ କରିବାର କ'ଣ ଅଛି ନା ଆମକୁ ଏସ୍ଏସ୍ବି ଅଫିସକୁ ଯିବାର ଅଛି ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଅଫିସର ବା ଯିଏ ବି ଆମର ଏମ୍ପ୍ଲୟି ଅଛନ୍ତି ସେଇଠି ବା ସେକ୍ରେଟେରୀ ହୁଅନ୍ତୁ, ତାଙ୍କୁ ଗୋଟେ କଥା ହେବାର ଅଛି। ଆଉ ତା ପାଇଁ ଆପଣଙ୍କୁ ସମସ୍ତଙ୍କୁ ମାନେ ଅନୁରୋଧ ରହିବ ଯେ ଗୋଟେ ମିଳିତ ସହଯୋଗରେ, ଗୋଟେ ସିଷ୍ଟମେଟିକ୍ ୱେରେ, ସମସ୍ତଙ୍କର ଗୋଟେ ମାନେ ଆମେ କହିପାରିବା ଇନପୁଟ୍ରେ, ସହଯୋଗରେ ଗୋଟେ ମାନେ ଦରଖାସ୍ତ ମାଧ୍ୟମରେ ଯଦି ଯାଇକିରି କଥା ହେବେ ତ ବେଷ୍ଟ ରହିବେ। ଶୁଣାଯାଉଛି ପିଲା ସମସ୍ତେ 27ରେ ମାନେ ବାହାରିବାରେ ଅଛି। ତାର ଡେଟ୍ ଫାଇନାଲାଇଜ୍ ହେଲା ପରେ ମଧ୍ୟ ଆପଣଙ୍କୁ ମୁଁ କହିଦେବି। ତ ଯାଆନ୍ତୁ, ଥରେ କଥା ହେଇକିରି ଆସନ୍ତୁ, ହୁଏତ କିଛି ମଧ୍ୟ ଆପଣ ଜାଣିପାରିବେ ଆଉ ଗୋଟେ ଭଲ ଆମେ ଗୋଟେ ଜାଣିପାରିବା ଯେ ରିଜଲ୍ଟ କ'ଣ ପାଇଁ ଲେଟ୍ ହେଉଛି, କାହିଁକି ଆସିବ, କେବେ ଆସିବ। ତ ବହୁତ ଗୁଡ଼ାଏ ଜିନିଷ ଅଛି। ଦେଖନ୍ତୁ, ରିଜଲ୍ଟ ତ ଆସିବ, ରିଜଲ୍ଟ ଆସିବ, କିନ୍ତୁ ରିଜଲ୍ଟ ଡିଲେ ହେଇପାରେ, କିନ୍ତୁ ରିଜଲ୍ଟ ଆସିବ। କିନ୍ତୁ ତଥାପି ଯଦି ଡାଉଟ୍ ହେଉଛି, ଯଦି ବି ମାନେ ଆଶଙ୍କା ଅଛି, ଯଦି ବି ମନରେ କୁଣ୍ଠା ଅଛି, ସେ ଯାଇକିରି ବୁଝିଦେଲେ ବେଟର୍ ହେବ। କାରଣ ଯେଉଁ ପର୍ଯ୍ୟନ୍ତ ନିଜେ ଆମେ ଯେଉଁ କଥାରେ ଅଛି, ନିଜେ ନ ମରିଲେ ସ୍ୱର୍ଗ ଦେଖିବା ନାହିଁ। ତ ସେଥିପାଇଁ ଏଇଠୁ ସେଇଠୁ, ଏଇଠୁ ସେଇଠୁ ଶୁଣିକିରି କିଏ କହିଦେବ ଏନ୍ଇପି ଅଛି ତ ଲେଟ୍ ହେଉଛି। ଆରେ ଭାଇ, ଏନ୍ଇପିକୁ ଆକୁ କ'ଣ ସମ୍ବନ୍ଧ? ଏକ୍ଜାମ୍ ହେଇଛି, ଏକ୍ଜାମ୍ ସରିଛି, ପିଲା ରିକ୍ରୁଟମେଣ୍ଟ ହେବେ। ଥୋଡ଼ି ନା ପିଜିଟି ଟିଚର୍ ମାନେ ମାନେ ଲାଇକ୍ ଏନ୍ଇପିରେ ପିଲା ଭଳି ପଢ଼ିବେ? ସେମାନେ ତ ପଢ଼ିବେ ନା। ଏନ୍ଇପି ଯାହା ହେଇଛି ଲାଗୁ ଲାଗୁ ହେବ, ଯାହା ପାରିଲା ଯିଏ ଯେଉଁଟା କହୁଛନ୍ତି। ତ ଏନ୍ଇପିକୁ ଆକୁ କ'ଣ ଅଛି? ତ ଯାଇକିରି ବୁଝନ୍ତୁ, କଥା ହୁଅନ୍ତୁ। 27 ଜାନୁଆରୀ ଆମର ଫାଇନାଲ୍ ହେଇଛି, ହେଲା? ତ ପିଲା ସବୁ ବାହାରିଲେଣି। ତ ଏ ଗ୍ରୁପ୍ରେ ମେସେଜ୍ କରନ୍ତୁ କେଉଁମାନେ ସମସ୍ତେ ଯିବେ ଆଉ ଆକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ଗୋଟେ ଯେମିତିକି ସମସ୍ତ ପାଖରେ ମେସେଜଟା ପହଞ୍ଚି ପାରିବ ଆଉ ସମସ୍ତେ ଗୋଟେ ଭାଇଚାରା ମନୋଭାବ ନେଇକରି ଆଗକୁ ବଢ଼ିକିରି ନିଜର ଯେଉଁ କ୍ୟାରିୟର ଅଛି ବା ଯେଉଁ ଗୋଟେ ଭାବିଛ ଗୋଟେ ଟିଚର୍ ହେବ ଆଉ କ୍ୱାଲିଟି ଏଜୁକେସନ୍ କଥା ଯେଉଁ କୁହାଯାଉଛି, ସେଇଟା ଆମର ଓଡ଼ିଶାରେ ହେଇପାରିବ। ତ ଏଇଟା ଗୋଟେ ଛୋଟିଆ ମେସେଜ ଥିଲା ଯେ 27 ଜାନୁଆରୀରେ ପିଲାମାନେ ବାହାରିଛନ୍ତି ଯିବା ପାଇଁ। ସମସ୍ତଙ୍କୁ ମେସେଜଟା ସେଣ୍ଡ କରିଦିଅ ଆଉ ସମସ୍ତେ ରେଡ଼ି ହେଇକିରି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ, ଯେଭଳି ଭାବରେ ଆମର ରାଜନୀତି ବିଜ୍ଞାନ ଛାତ୍ର ଆମେ, ଆମେ ତ ଜାଣିଛନ୍ତି ସାମ୍ବିଧାନିକ ମୂଲ୍ୟବୋଧ କ'ଣ, ଆମର ନୈତିକତା କ'ଣ, ତାକୁ ଆମେ ଆଗକୁ ନେଇକିରି ଆମେ ଯାଇକିରି କଥା ହେବାର ଅଛି, ହେଲା? କୌଣସି ଡିଷ୍ଟର୍ବାନ୍ସ କରିବାର ନାହିଁ ସେଇଠି, କାହାକୁ ଦୁଇପଦ କହିବାର ନାହିଁ ଯେଉଁଟାକି ଆମକୁ ମାନେ କ୍ଷତି ପହଞ୍ଚେଇବ। ଆମକୁ ଗୋଟେ ଡିପ୍ଲୋମାଟିକାଲ ୱେରେ ଯାଇକିରି ସେଇଠି ପ୍ରେଜେଣ୍ଟ କରିବାର ଅଛି ଆଉ କଥା ହେବାର ଅଛି, ଯାହାଫଳରେ ଆମର ନିଶ୍ଚିତ ସେମାନେ କଥା ଶୁଣିବେ ଆଉ କିଛି ନା କିଛି ଆମ ପାଇଁ ଗୋଟେ ପଦକ୍ଷେପ ନେବ। ତ ଯିବା, କଥା ହେବା ଆଉ ଆମେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ରିଜଲ୍ଟ ପାଇବା। ତ ଏଇଟା ଥିଲା ମୋର ଗୋଟେ ଛୋଟିଆ ମେସେଜ ସମସ୍ତଙ୍କୁ। ବହୁ ମାତ୍ରାରେ ଆକୁ ସେୟାର କର, ବହୁ ମାତ୍ରାରେ ଆକୁ କମେଣ୍ଟରେ ମେସେଜ କର ଆଉ କେଉଁମାନେ ସବୁ ଆସୁଛ ଆଉ କେଉଁମାନେ ସବୁ ଗୋଟେ ଜଣାଅ ଆଉ ସବୁ ଗୋଟେ ଠିକ୍ ହେବ। ତ ଏଇଟା ଥିଲା ଆଉ ଗୋଟେ ଛୋଟିଆ ଆମର ପ୍ରୟାସ ଆମ ତରଫରୁ। ପୁଣି ଥରେ ମୁଁ ଜଣାଉଛି ଆପଣମାନଙ୍କୁ, wish you a happy Republic Day। ତ ଏଇ ଯେଉଁ ସାଧାରଣତନ୍ତ୍ର ଅଛି, ଏଇଟା ହେଉଛି ଲୋକଙ୍କର ତନ୍ତ୍ର ଆଉ ଏ ଲୋକଙ୍କର ତନ୍ତ୍ରରେ ଆପଣ ସବୁ କାର୍ଯ୍ୟାଳୟକୁ ଯାଇପାରିବେ, ଆପଣଙ୍କର ରାଜନୈତିକ ଅଧିକାର ଅଛି ଆଉ ଆପଣ ଏଠି ହେଉଛନ୍ତି ଗଣତାନ୍ତ୍ରିକ ରାଷ୍ଟ୍ରର ଗୋଟେ କ'ଣ ସ୍ୱାଧୀନ ନାଗରିକ। ତ ଏତିକି କହି ମୁଁ ଆଜି ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।